ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ, ଛୋଟିଆ ଅନୁରୋଧ ବି ଆପଣମାନଙ୍କୁ ମୋର। ଏଇଟା ବହୁତ ଥର ମୁଁ ପ୍ରାୟ ଏବେ ଦେଖୁଛି, ଆମେ ପାରାଲିସିସ୍ ବା ଷ୍ଟ୍ରୋକ୍ ପେସେଣ୍ଟ ଆସୁଛନ୍ତି ବହୁତ କମ୍ ବୟସରେ। ଆଉ ପ୍ରାୟତଃ ପେସେଣ୍ଟମାନଙ୍କ ହିଷ୍ଟ୍ରି ନେଲା ବେଳେ ଗୋଟିଏ ଇନଫର୍ମେସନ୍ ଆସେ ଯେ ଆମେ ବି ପି ମେଡ଼ିସିନ ବନ୍ଦ କରିଦେଇଛୁ। ବି ପି ମେଡ଼ିସିନ ସାଙ୍ଗ କିଏ କହିଲା, ଚାରିପାର୍ଶ୍ୱରେ କିଏ କହିଲା, ବି ପି ମେଡ଼ିସିନ ଖାଆନ୍ତୁନି, ଆମେ ବି ପି ମେଡ଼ିସିନ ଖାଇଲୁନି, 15 ଦିନ ମାସେ ଭିତରେ ଆମେ ଷ୍ଟ୍ରୋକ୍ ଫେସ୍ କଲୁ ଆଉ ପାରାଲିସିସ୍ ହେଇଗଲା। ତେଣୁ ତିନିଟା ଉପଦେଶ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ବି ପି ବାହାରୁଛି, ବୟସ କ'ଣ ହେଇଛି ତା'ର କିଛି ଇଏ ନାହିଁ, ଯଦି ବି ପି ବାହାରିଲା ଥରେ, ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ, ତାହେଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିନା ପରାମର୍ଶରେ ଉଚ୍ଚ ରକ୍ତଚାପର ଔଷଧ ଖାଆନ୍ତୁ ନାହିଁ। ଯଦି ଔଷଧ ଆପଣ ଆରମ୍ଭ କରିଛନ୍ତି, ତାହେଲେ କାହାର କଥା ଶୁଣିକି ଉଚ୍ଚ ରକ୍ତଚାପର ଔଷଧକୁ ବନ୍ଦ କରନ୍ତୁ ନାହିଁ। ତୃତୀୟ ଜିନିଷ, ପ୍ରତି 2 ମାସରେ ଥରେ ଆପଣଙ୍କ ରକ୍ତ ପରୀକ୍ଷା କରନ୍ତୁ, ଯେଉଁଟା ରୁଟିନ୍ ଚେକଅପ୍ କୁହାଯାଏ। ରକ୍ତ ପରୀକ୍ଷା, ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲର ମାତ୍ରା କେତେ ଅଛି, lipid profile, liver function test, ଏଇଟା ପ୍ରତି 2 ମାସରେ ଥରେ କରନ୍ତୁ। ବିନା ପରାମର୍ଶରେ କାହା କଥା ଶୁଣି ଉଚ୍ଚ ରକ୍ତଚାପର ଔଷଧ ବନ୍ଦ କରନ୍ତୁ ନାହିଁ। ରୋଗକୁ ଚିହ୍ନନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।